ସାଙ୍ଗମାନେ ଜୟ ଜଗନ୍ନାଥ। ସକାଳୁ ଉଠି ବାସି କାମ ସାରି ଗାଧା ପାଧା ସରିଗଲାଣି, ରୁଟି ଭଜା ବି ସରିଗଲାଣି। ବାଡ଼ିକି ଯାଇଥିଲି ଏ ଶାଗ, ଆଜି ଶନିବାର ନା, ଏ ଶାଗ ଆଣିଥିଲି। ଏ ନାଉ, ମାଛଲି, এই দেখুন ভেন্ডি, আর এইটা কোন পুঁই শাগ, এইটা দেখুন নাউ ডঙ্ক এତିକି তুলিକି ବାଡ଼ିରୁ ଆଣିଛି। ତମ ବାଡ଼ିରେ କ'ଣ ସବୁ ହେଉଛି କମେଣ୍ଟରେ କହିବ, ନହେଲେ ଆସିକି ନେଇଯିବ। ଆଜି ଖରାବେଳେ ପଖାଳ, ଶାଗ କରିଦେମି, ଭେଣ୍ଡି ଗୁଟା ଭାଜିଦେମି, ଆଉ ବଡ଼ି ଟମାଟୋ ଭର୍ତ୍ତା, ବାଇଗଣ ଦୁଇଟା ତାକୁ ଫାଳି ଫାଳି କରି ଭଜା ହେବ। ଏମିତି କରି ପଖାଳଟା ଖିଆ ହେଇଯିବ। ଖରା ପ୍ରବଳ ତ ହେଉଛି ନା, ଗରମ ହେଉଛି, ଇଚ୍ଛା ବି ହେଉନି ଗରମ ଖାଇବା ପାଇଁ। ଆମ ସମସ୍ତେ କଲେ ପଖାଳ ଖାଇବା ପାଇଁ। ଏତେ ସବୁ ବାଡ଼ିକି ଯାଇଥିଲି, ଏତେ ସବୁ ତୋଳିକି ଆଣିଲି, ଆଉ ସବୁ ବାଗାବାଗି କରିକି ଦୁଇବାର ପାଇଁ ଆଇଟମ୍ କଲା। ରହୁଛି, ଜୟ ଜଗନ୍ନାଥ।